ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା ହେବାକୁ ଥିବା ଆପଣଙ୍କର OTET, CTET, SST, JT, RI, ଅମିନ୍, ଆପଣଙ୍କର ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ଯାହାର ସିଲାବସ୍ ରହିଥିବ ଓଡ଼ିଶା ଜିଓଗ୍ରାଫି। ଠିକ୍ ଅଛି, ଓଡ଼ିଶା ଜିଓଗ୍ରାଫି ଏଇ ଯେଉଁ କ୍ଲାସ୍ ଗୁଡ଼ିକ ହେଉଛି, ଏଇଗୁଡ଼ା ଓଡ଼ିଶା ଜିଓଗ୍ରାଫିର ବେସିକ୍ କ୍ଲାସ୍। ତ ଆପଣ ଯାହା ବି ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ଆପଣଙ୍କୁ ବେସିକ୍ଟା କ୍ଲିଅର୍ ହେବା ପାଇଁ ପଡ଼ିବ, ଯାହାଫଳରେ ଆପଣମାନେ ପ୍ରତ୍ୟେକଟି ଏକ୍ଜାମ୍ରେ ଭଲ ସ୍କୋର୍ କରିପାରିବେ। ବେସିକ୍ କ୍ୱେଶ୍ଚନ୍ ଗୁଡ଼ା ଯଦି ଆପଣ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ନମ୍ବରଟି କମିଯାଉଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶା ଟିଚର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କର ବେସିକ୍ ଜିଓଗ୍ରାଫିକୁ ନେଇକି ଆପଣଙ୍କର କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତ ସେଇ ଯେଉଁ କ୍ଲାସ୍ରେ କ'ଣ କ'ଣ ଆମେ ଦେଖିଥିଲୁ ନା, ଓଡ଼ିଶାର ପର୍ବତ ଦେଖିଛୁ, ଓଡ଼ିଶାର କୁଟୀର ଶିଳ୍ପ ଦେଖିଛୁ, ଓଡ଼ିଶାର ପ୍ରମୁଖ ନଦୀ ଦେଖିଛୁ, ତାପରେ ଆପଣଙ୍କର ନଦୀ ଉପକୂଳସ୍ଥ ସହର ଦେଖିଛୁ ଏବଂ ଆଜି ଆମେ କ'ଣ ଦେଖିବା ନା ପ୍ରମୁଖ ଜଳପ୍ରପାତ ଓ ଅବସ୍ଥିତି, ତାପରେ ଦେଖିବା ହ୍ରଦ। ପ୍ରମୁଖ ଜଳପ୍ରପାତ ଓ ଅବସ୍ଥିତି, ତାପରେ ଦେଖିବା କ'ଣ ନା ହ୍ରଦ। ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱତନ୍ତ୍ର ପ୍ଲେଲିଷ୍ଟ ରହିଛି ଓଡ଼ିଶା ଜିଓଗ୍ରାଫିକୁ ନେଇ। ଆପଣମାନେ ସେଠାରେ ଯାଇ ପ୍ରତ୍ୟେକଟି ଭିଡ଼ିଓକୁ ଲାଇନ୍ ବାଇ ଲାଇନ୍ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ। ଆଜି ଆମେ କ'ଣ ଦେଖିବା ନା, ଆଜି ଆମେ ଦେଖିବା ପ୍ରମୁଖ ଜଳପ୍ରପାତ ଓ ଅବସ୍ଥିତି। ତ ଏଇ ଯେଉଁ କେଉଁଝର, ଠିକ୍ ଅଛି, କେଉଁଝର, କେଉଁଝରରେ କେଉଁ କେଉଁ ଜଳପ୍ରପାତ ରହିଛି? ଏ କେଉଁଝରଟା ହେଉଛି ଆପଣଙ୍କର ଅବସ୍ଥିତି ଆଉ ମୁଖ୍ୟ ଜଳପ୍ରପାତ। ଏଇ ଦେଖନ୍ତୁ, ଏଇଗୁଡ଼ିକ ହେଉଛି ତା'ର ମୁଖ୍ୟ ଜଳପ୍ରପାତ। ତ କେଉଁଝରରେ କେଉଁ କେଉଁ ଜଳପ୍ରପାତ ରହିଛି ଦେଖନ୍ତୁ। କେଉଁଝର ମୃଗ ମହାଦେବ, ବଡ଼ ଘାଗରା, ସାନ ଘାଗରା, ଗୋନାସିକା, କନ୍ଧମାଳ। ଠିକ୍ ଅଛି। ତାପରେ ରହିଛି ମୟୂରଭଞ୍ଜ। ମୟୂରଭଞ୍ଜରେ ଆପଣଙ୍କର କ'ଣ ରହିଛି? ବରେହି ପାଣି, ତା ସହିତ ଜରନ୍ଦା। ଏଠି ଜାରନ୍ଦା ହେଇଯାଇଛି, ପ୍ରକୃତରେ ତା ନାଁଟି ଜରନ୍ଦା। ତାପରେ ହେଇଛି କୋରାପୁଟରେ କ'ଣ ରହିଛି ନା ଡୁଡୁମା, ଖଣ୍ଡାହାତୀ, ବାଗ୍ରା। ବରଗଡ଼ରେ ନୃସିଂହନାଥ, କଳାହାଣ୍ଡିରେ ଆପଣଙ୍କର ଘୁଷୁରୀଗୁଡ଼ି ଜଳପ୍ରପାତ ରହିଛି, ସୁନ୍ଦରଗଡ଼ ମିରିଗଲେଟା, ତାପରେ ଖଣ୍ଡାଧାର। ଏଗୁଡ଼ିକ ଆପଣଙ୍କର ଖଣ୍ଡାଧାର ଦୁଇଟି ଜାଗା ରହିଛି। କେଉଁଠି କେଉଁଠି ନା ଆପଣ କେଉଁଝରରେ ବି ଖଣ୍ଡାଧାର ଦେଖିବା ପାଇଁ ପାଇବେ, ତାପରେ ଆପଣଙ୍କର ସମ୍ବଲପୁରରେ, ଏ ସରି, ସୁନ୍ଦରଗଡ଼ରେ ମଧ୍ୟ ଆପଣଙ୍କର ଖଣ୍ଡାଧାର ଦେଖିବା ପାଇଁ ପାଇବେ, ଯେଉଁଟାକି ଆପଣଙ୍କର ଏଇ ସାନ ଘାଗରା ବଡ଼ ଘାଗରା ଲାଇନ୍ କେଉଁଝରର ତା ପରେ ପରେ ଖଣ୍ଡାଧାର ରହିଛି ଏବଂ ସୁନ୍ଦରଗଡ଼ରେ ମଧ୍ୟ ରହିଛି ଖଣ୍ଡାଧାର। ତାପରେ ରହୁଛି ସମ୍ବଲପୁର। ସମ୍ବଲପୁରରେ କ'ଣ ରହିଛି? ଗୁଦଗୁଦା ଜଳପ୍ରପାତ। ତାପରେ ବନ୍ଧୁଗଣ, ଆମେମାନେ କ'ଣ ଦେଖିବା ନା ହ୍ରଦ। ଠିକ୍ ଅଛି, ହ୍ରଦ। ଏଇ ଯେଉଁ ହୀରାକୁଦଟା କେଉଁ ଡିଷ୍ଟ୍ରିକ୍ଟରେ ରହିଛି ଆପଣଙ୍କର ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ। କେଉଁ ନଦୀ ଉପରେ ହୀରାକୁଦଟି ରହିଛି, ହ୍ରଦଟି? ନା ମହାନଦୀ। ମନେ ରଖିବେ, ହୀରାକୁଦ ଯେଉଁ ବନ୍ଧଟି ରହିଛି କେଉଁ ନଦୀରେ ରହିଛି ନା ମହାନଦୀରେ। ଏ ହୀରାକୁଦଟି କେଉଁଠି ରହିଛି ନା ସମ୍ବଲପୁରରେ। ଠିକ୍ ସେଇଭଳିଆ ଖଣ୍ଡାଧାର କେଉଁଠି ରହିଛି ନା ସୁନ୍ଦରଗଡ଼ରେ ଖଣ୍ଡାଧାର ରହିଛି, ଆମେ ଏବେ ଜାଣିଲୁ। ଏବଂ ଆଉ କେଉଁଠି ରହିଛି ନା କେଉଁଝରରେ ମଧ୍ୟ ଆପଣଙ୍କର ଖଣ୍ଡାଧାର ରହିଛି। ତ ଏଇ ଯେଉଁ ଖଣ୍ଡାଧାର ସୁନ୍ଦରଗଡ଼ ରହିଛି, ସେଇଟା କେଉଁ କେଉଁ ନଦୀକୁ ନେଇକି ଅଛି ନା ରାମିଆଳ, ମନେ ରଖିବେ। ସେଇଭଳି ରଙ୍ଗଲି ଡ୍ୟାମ୍ କେଉଁ ନଦୀ କୂଳ, ମାନେ କେଉଁ ନଦୀ ଉପରେ ରହିଛି ନା ବ୍ରାହ୍ମଣୀ, ଯେଉଁଟାକି ଅନୁଗୁଳ। ଇନ୍ଦ୍ରାବତୀ, ସେଇ ଇନ୍ଦ୍ରାବତୀ ଯେଉଁଟାକି କଳାହାଣ୍ଡି। ତାପରେ ରହିଛି ଆପଣଙ୍କର ନିକୋ ପାର୍କ, ପ୍ରାକୃତିକ ଧାରା, ଖୋର୍ଦ୍ଧା, ଭୁବନେଶ୍ୱର। ତ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ପ୍ରମୁଖ ଜଳପ୍ରପାତ ଅବସ୍ଥିତି ଏବଂ ହ୍ରଦ। ଆଶା କରୁଛି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଓଡ଼ିଶା ଜିଓଗ୍ରାଫି ରିଲେଟେଡ଼୍ ଆପଣଙ୍କର ଫୁଲ୍ ବେସିକ୍ରୁ ପୁରା ହାର୍ଡ଼ ଲେବୁଲ୍ ପର୍ଯ୍ୟନ୍ତ ଆପଣଙ୍କର ପ୍ରତ୍ୟେକଟି କ୍ଲାସ୍ ହେବ ହିଁ ହେବ, ଯେଉଁଟାକି ଆପଣଙ୍କୁ ସାହାଯ୍ୟ କରିବ ପ୍ରତ୍ୟେକଟି ଟିଚିଂ ଏକ୍ଜାମ୍ରେ। ସ୍ୱତନ୍ତ୍ର ପ୍ଲେଲିଷ୍ଟ ମଧ୍ୟ ରହିଛି ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲରେ। ସେଠାକୁ ଯାଇ ଆପଣମାନେ ମଧ୍ୟ ଦେଖିପାରିବେ ପ୍ରତ୍ୟେକଟି ଭିଡ଼ିଓକୁ, କେଉଁଟା ପରେ କେଉଁ ଭିଡ଼ିଓ। ବା କେଉଁଟା ପରେ କେଉଁ କେଉଁ କ୍ଲାସ୍ ଗୁଡ଼ିକ ରହିଛି, ବେସିକ୍ରୁ ହାର୍ଡ଼ ଲେବୁଲ୍ ପର୍ଯ୍ୟନ୍ତ କେମିତି କ୍ଲାସ୍ ଗୁଡ଼ିକ ସଜେଇ ହେଇକି ରହିଛି। ବେସିକ୍ ଜାଣିଲେ ଯାଇ ଆପଣ ହାର୍ଡ଼ଟିକୁ ବୁଝିପାରିବେ। ପ୍ରତ୍ୟେକଟି କମ୍ପିଟେଟିଭ୍ ଏକ୍ଜାମ୍ରେ ଏକ୍ଜାମ୍କୁ ଯିବାକୁ ପୂର୍ବରୁ ଆପଣ କ'ଣ କରିବେ ନା ବେସିକ୍ ଜିନିଷ ଗୁଡ଼ିକ ନିହାତି କ୍ଲିଅର୍ ହେବା ଦରକାର। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ।